ନମସ୍କାର ଆଜ୍ଞା, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ଝକାସିରେ ଥିବେ, ସବୁବେଳେ ମାତ୍ର ଝକାସିରେ ରୁହନ୍ତୁ, ଖୁସି ଖୁସି ଥାଆନ୍ତୁ। ଆପଣମାନଙ୍କ ଫେଭରେଟ୍ ଜାଇକୁ ପୁରା ତଟକ ମାରିକି ଚାହିଁ ବସିଥାନ୍ତୁ, କେତେବେଳେ ମାତ୍ର ମୁଁ ଆସିବି, ଆଉ କୁଆଡ଼େ ବୁଲିବାକୁ ନେବି। ଏବେ ତ ଆପଣମାନେ ଖୁସି ହେଇଥିବେ ମୋତେ ଦେଖିକି, ଆଉ ମୁଁ ବି ଖୁସି ବା। ଯିବା ପାନ ଖାଇ ଅଲଗା ପ୍ରକାର। ତମେ ତାହେଲେ କଣ ପାଇଁ ଖାଉଛ ଜଲଜିରା ପାନ? ଲୋ ଜଲଜିରା ପାଣି ଶୁଣିଥିଲେ, ଜଲଜିରା ପାନ କଣ? ଇଲୋ ଜିନ କରିବା ପାଇଁ ଜଲଜିରା ପାନ ଖାଉଛନ୍ତି? ତମେ ଆମର ଭୁବନେଶ୍ୱର ଚାଲ, ସେଇଠି ବିକ୍ରି କରିବ ଯେ ପୁଳାଏ ଲୋକ ଆସି ନେଇଯିବେ। ଜଲଜିରା ପାନରେ କଣ କଣ ପକଉଛ? ସବୁ ପଡୁଛି ମାନେ କଣ? ଜଲଜିରା, ଲୁଣ, ଲଙ୍କା ଗୁଣ୍ଡ, ଆରୁ ଆଉ ଖାଲି ଜଲଜିରା? ଇଲୋ ବା ତମେ ବି ଖାଉଛ, ଇଏ ତମେ ବି ଖାଉଛ, ପାଟି ଲୁଚେଇ ଦଉଛ। ଆରେ ମୁଁ ଖାଲି ଯଦି ଖାଇଥାନ୍ତି ଆମର ଟୋଟାଲି ଟିମ୍ ହେଇଥାନ୍ତା ପାନୁଆ ଟିମ୍। ଯାହା ହଉ, ଏପଟେ ତିନି ଜଣ ଚାରି ଜଣ ଭଦ୍ର ମହିଳା ବସିଛନ୍ତି, ଯୋଉମାନେ ପାନ ଖାଆନ୍ତିନି, କାହିଁକି ନା ସେମାନେ ବହୁତ କଞ୍ଜୁସ। ଆଚ୍ଛା, ଏବେ ବୃତ୍ତିକୁ ଯିବା। ଏତେ ସୁନ୍ଦର ସୁନ୍ଦରିଆ ସୁନ୍ଦରିଆ ଚିକି ଚିକିଆ ବନେଇଛନ୍ତି, ଏଇଟା ବନେ ମାନେ ଫାର୍ଷ୍ଟ ଏ ମାଳି କୋଉଠୁ ଆଣୁଛନ୍ତି? ଏ ମାଳି ପୁରୀରୁ ଆସୁଛି। ଏଇଟା କେତେ ବର୍ଷ ହେଲାଣି କରୁଛନ୍ତି? ସେମାନେ 5 ବର୍ଷ ହେଲା ଗଲେଣି। ଆଚ୍ଛା, ଆପଣ କେତେ ବର୍ଷ ହେଲାଣି କରୁଛନ୍ତି? ମୁଁ ତ ଚାନ୍ଦୁଆର ଏମ୍ସିଏମ୍ ମାଷ୍ଟର ଥିଲି। ବାଃ, ଗୋଟେ ଜୋରଦାର ତାଳି ଯାଉ। ଜାଣିଛନ୍ତି, ଆଜିକା ଡେଟ୍ରେ ଯେତେବେଳେ କୌଣସି ବି ମାତ୍ର ଝିଅକୁ ମୁଁ ଦେଖେ, ସେ ନିଜେ ଗୋଟେ ନୂଆ ଟଙ୍କାଟେ ବି ହଉ, ସେ ନିଜେ ରୋଜଗାର କରୁଥିବ, ସେଇଟା ଗୋଟେ ଅଲଗା ସେଲ୍ଫ ସାଟିସ୍ଫାକ୍ସନ୍, ଯିଏକି ମାତ୍ର ମୁଁ ନିଜ ଗୋଡ଼ରେ ଛିଡ଼ା ହେଇଛି, ଆଉ ନିଜେ ଛିଡ଼ା ହେବା ସାଙ୍ଗରେ ଏତେ ଲୋକଙ୍କୁ ସ୍ୱାବଲମ୍ବୀ କରିଛନ୍ତି, ଏ ମାଆଙ୍କ ପାଇଁ ଗୋଟେ ଜୋରଦାର ତାଳି ଯାଉ। ଏ ମାଳି ବାଳି ଯୋଉ ବନେଇଛନ୍ତି, ଗୋଟେ ବୁଢା ମାଳିଟେ ବନେଇଦେ, ମୋ ବିବାହରେ ମଣ୍ଡରାକୁ ଦେଇଦେବି। କରିଦେବେ ତ ମଣ୍ଡରାକୁ, ଆଉ ସୁନା ଉନା ଦେବିନି। ନାଇଁ, ସେ ଧଳା ଜାଣିଦେବ କେ, ଏମିତିଆ ଚିକଚିକିଆ କରିଦେଇଦେବ ଯେ ମୁଁ କହିଲି ସୁନା ମାଳି ତ ଖାଲି ଗୋଲ ଗୋଲ ହେଇଛି, ଆଉ ସୂତାରେ ବସେଇ ସେଇଟା ସେ ଖାଲି ଖୁସିରେ ନେଇଯିବ। ହେଲେ 4-5 ଦୌଡ଼ା କରିକି ଏମିତିଆ କରିଦେବ ଯେ ଏତେ ମୋଟା ହେଇଯିବ। ମୁଁ କହିବି ତୋର, ଆରେ ମୁଁ କହିବି ତ ଜେଜ 14 ପୁରୁଷରେ ଦେଖିଥିଲୁ, ଏଇଟା ସୁନା ମାଳିଟା ଲୋ, ଏଇଟା ଏଇଟା ତ ଧୋଇଲେ ଆର ରଙ୍ଗ ଯିବନି ନା, ସେମିତି ରହିଯିବ, ସେ ଯିବ ଯେ ସେ ଜାଣିବ।
ମୋ ପାଇଁ ବନେଇକି ଦବ ଗୋଟେ ତାଳି ଆଚ୍ଛା ଆଜି ମତେ ଆପଣ ଗୋଟେ ଏମିତି କିଛି ନିଆରା କଥାଟେ ଶୁଣନ୍ତୁ ଯେ କି ଆପଣଙ୍କର ସେ ସୂତା ଛୁଞ୍ଚି ମାଳି ଠାରୁ ଭିନ୍ନ କଣ ଶୁଣେବେ। ମୁଁ ବର୍ତ୍ତମାନ ବ୍ଲକ ମହିଳା ମହାସଂଘର ପ୍ରେସିଡେଣ୍ଟ ଅଛି ଆଉ ମୁଁ ସବୁବେଳେ ଚାହେଁ ମହିଳାମାନେ ସଶକ୍ତିକରଣ ହୁଅନ୍ତୁ ମାନେ 5 ଟଙ୍କା ନିଜେ କମାନ୍ତୁ। ବଢିଆ କଥା, ତାଳି ଗୋଟେ କମାଉଛନ୍ତି ସେ 5 ଟଙ୍କା କାରଣ ହେଲା ନିରୀହ ମହିଳାମାନଙ୍କ ପାଇଁ ବହୁତ ବଡ ଆମେ ବି ଅଧିକ ଆଶା କରୁନୁ। ମୁଁ ଚାହୁଁଛି ଆଗକୁ ଆଉ ଯୋଉ ମାନେ ପିଢି ଆସୁଛନ୍ତି ଆଜିକାଲି ତ ଶିକ୍ଷିତ ହେଲାଣି, କମ୍ପ୍ୟୁଟର ଯୁଗ ହେଲାଣି, ପିଲାମାନେ କିଛି ପ୍ରୋବ୍ଲେମ୍ ହୁଅନ୍ତୁ। ବଢିଆ କଥା। ତମେ ଯେତେବେଳେ ବିବାହ ହେଇକି ଆଇଥିଲ କେତେ ବର୍ଷ ହବ, 30-40 ବର୍ଷ ହେଇଯିବ ହଁ, ସେତେବେଳେ କୁଆଡ଼େ ତମେ ଦୌଡ଼ି ଦୌଡ଼ି ପଳେଇ ଯାଇଥିଲ? ହଁ ଶଗଡ଼ାରେ ଆରୁ ତ ଗାଈ ଯୋଉ ଦୌଡ଼ିଥାନ୍ତା। ନାଇଁ ବଳଦ ଦୌଡ଼ିବନି, ଜୋଚା ହେଇଥିଲା ଦୌଡ଼ି କାହାକୁ ଯାଚିଥିଲ? ଜୋଚା ହେଇଥିଲେ ଜୁହାଳିରେ, ଜୁହାଳି ବୋଇଲେ ସୂତା ବାନ୍ଧିଥିଲ, ଯଦି ସେ ଜୋରରେ ଅଲଗା ଆଡେ ଦୌଡ଼ିଥାନ୍ତା ଆଉ କା ଘରକୁ ନେଇକି ନୂଆ ମାଇକିଣା କୁଆଡ଼େ ନେଇଗଲା। ଆଉ ତମେ କୁଆଡେ କାନ୍ଦି କାନ୍ଦି ଆଇଥିଲ? ଆଚ୍ଛା ତମର ଯୋଉ ଫର୍ଷ୍ଟ ଦେଖିବାକୁ ତମକୁ ଗଲେ ତମକୁ କେଉଁ ଦେଇଥିଲେ? ଶ୍ୱଶୁର ଯାଇଥିଲେ। ମାନେ ତମେ ତାଙ୍କେ ଦେଖିନଥିଲ? ଆଚ୍ଛା ସିଏ ଯଦି ପୁରା କାଳିଆ ଭୂଷଣ୍ଡା ହେଇଥାନ୍ତେ ବାହାଘର ପରେ ଦେଖିଥାନ୍ତ? ପାଦ ଧୂଳିଟେ ଦେଲ ମାନେ ପେଚର ଏମିତି ପୁରା ଦେଖିଲେ ଡର ମାରିଥାନ୍ତା ତା ପାଖରେ ରହିଥାନ୍ତ? ସେ ତମକୁ ଡାକିଥାନ୍ତା, ହେଇଟି ଶୁଣ ମୁଁ ତାକୁ ଦେଖିଦେବି ଦୌଡ଼ି ପେଚରା ହେଇଥିଲେ ବି ରହିଥାନ୍ତ, କାହିଁକି ନା ସେତେବେଳେ ଆଉ କ'ଣ କରିବା, ଯୋଉ ଖୁଣ୍ଡରେ ବାନ୍ଧିଲେ ସେଇଠି ପେଜ ତୋରାଣି ପିଅ। ଏ ଭଗବାନ ତମ ବର ବହୁତ ଭଲ ହ୍ୟାଣ୍ଡସମ୍, ହଁ ଜଣା ପଡ଼ୁଛି ଆଉ। ଆଚ୍ଛା ମତେ ଆଜି କିଏ ଗୀତ ଗାଇକି ଶୁଣେଇବ କୁହ। ମାତୃଭୂମି ଭାରତ ତୋ ହରିନା, ହେ ମୋର ମାତୃଭୂମି ଭାରତ ତୋ ହରିନା, ସୁଜଳା ସୁଫଳା ଶସ୍ୟ ଚାମଳା ଚିରବନ୍ଦନିଆ ମା, ହେ ମୋର ମାତୃଭୂମି ଭାରତ ତୋ ହରିନା, ହେ ମୋର ମାତୃଭୂମି ଭାରତ ତୋ ହରିନା। ବଢିଆ କଥାଟେ, ଏବେ ଜାଣିଲି ତମେ କାଣି ଏମାନଙ୍କୁ ସମସ୍ତଙ୍କୁ ଏତେ ଭଲ ପାଉଛ। ଯିଏ ମାଟିକୁ ଭଲ ପାଆନ୍ତି ସେ ତାଙ୍କ ମାଟିରେ ଥିବା ମଣିଷମାନଙ୍କୁ ବି ଭଲ ପାଆନ୍ତି। ଆରେ ନାନୀ ତମ ନାଁଟା କେଉଁ କହିଲ? ମୋ ନାଁ ଶାନ୍ତିଲତା ସାହୁ। ତୁମେ ଶାନ୍ତି? ଆଜ୍ଞା। ଆଉ ତୁମ ବର ନା ଅଶାନ୍ତ? ନା ରାମଚନ୍ଦ୍ର। ରାମଚନ୍ଦ୍ର, ରାମଚନ୍ଦ୍ର ଆଉ ଶାନ୍ତି, ସୀତା ଶାନ୍ତିଟା ହେଇଯାଇଛି। ତମକୁ ତାହେଲେ ରାମଚନ୍ଦ୍ର ଭଳିଆ ବର ମିଳିଛି। ଆଜ୍ଞା ରାବଣ ଭଳିଆ ବର ମିଳେ କାହିଁକି କହୁନାହାନ୍ତି? ରାବଣ ଏମିତିଆ ଅଣ୍ଡ୍ରା ପିଲା ଯେ ତା ମାଇଗିଣା ଆଉ କେତେ ଭଲ ପାଉଥିଲା ଜୀବନ ସାରା ରଖିଲା। ଦେଖ ଭାଇ ସୀତାଙ୍କୁ ଭାଇ କେତେ ଅଗ୍ନି ପରୀକ୍ଷା, ମୁଁ ଭାଇ ଦେଇପାରିବି ନାହିଁ, ମୁଁ ବଣରେ ରହିପାରିବି ନାହିଁ ଭାଇ, କ୍ଷମା କର, ଫଳ ଖାଇଦେବି ଘରେ ବସିକି, ଖରାରେ ବୁଲିପାରିବି, ଖରାରେ ବୁଲିପାରିବି ନାହିଁ ଭାଇ। ରାବଣଙ୍କୁ ବିବାହ କଲେ କେଡ଼େ ସୁନ୍ଦରୀ ମହଲ, ଓହୋ ଆରାମରେ ପୁରା ବଳ ଛଡ଼ାଇକି ବୁଲିବି। ୱେଲ ଏତେ ବଢିଆ ବଢିଆ ମାଆଙ୍କୁ ତ ମତେ ଛାଡ଼ିକି ଯିବାକୁ ବିଲକୁଲ ଇଚ୍ଛା ହଉନି, ହେଲେ କ'ଣ କରିବି, ସେଇଠି ମୋ ସାଙ୍ଗମାନେ ୱେଟ୍ କରି ବସିଛନ୍ତି, ସେତେ ମୋତେ ଯାଇ ପହଞ୍ଚିବାକୁ ପଡ଼ିବ। ହେଲେ ଏବେ ଆପଣମାନେ ଟିକେ ଥାଆନ୍ତୁ, ସେଇଠି ମୁଁ ଦେଖାଉଛି। ମୋ ସାଙ୍ଗମାନଙ୍କ ପାଖରେ, ମୋ ସାଙ୍ଗମାନେ ବି ବେଲୁନ ଫେଲୁନ ଧରିକି ରେଡି। ଆଜି ତମର ବର୍ଥଡେ ନୁହେଁ, କୁଆଡ଼େ ଆଇଛ ବେଲୁନ ଧରିକି? ଇଲୋ ମାଲ ତମେ ଗେମ୍ ଖେଳିବାକୁ ଆଇଛ? ଆରେ ମୁଁ କ'ଣ କେତେ ମନରେ ଭାବୁଥିଲି, ମୁଁ କହୁଛି ଏଇଟା କେକ୍ ଟା କୁଆଡ଼େ ଗଲା, ମୋ ପାଇଁ ବୋଧେ କାଟିବାକୁ ଆଣିଛନ୍ତି, ୟାକୁ କାଟି ଖାଇବି? ନା ନା ମା କେଳି କରୁଥିଲି। ଏବେ ମୋର ସବୁ ସାଙ୍ଗମାନେ ସମସ୍ତଙ୍କୁ ଟିକେ ହାଇ କରିଦିଅ, ହାଇ। ତ ଏପଟେ ହେଉଛନ୍ତି ଜାଇ ଟିମ୍, ଏପଟେ ହେଉଛନ୍ତି ଫୁଲ ଟିମ୍, ଜାଇ ଟିମ୍ରେ 4 ଜଣ ଆଉ ଏପଟେ ଫୁଲ ଟିମ୍ର ବି 4 ଜଣ। ଆଚ୍ଛା ଗେମ୍ କିଏ ଜାଣିଛୁ ଆଗ ହାତଟେ? ମୁଁ ନ କହିବା ଆଗରୁ ତମେ ଜାଣିଦେଇଛ, କ'ଣ କର ବେଲୁନ ଫଟେଇବ ତ? ବାବା ବାବା ଗୋଟେ ଜୋରଦାର ତାଳି ଦେଇଛ।
ତ ଯେହେତୁ ମୋ ସାଙ୍ଗମାନେ ସବୁ ଗେମ୍ ଜାଣିଦେଇଛନ୍ତି ତ ଆଉ ଡେରି କାହିଁ କରିବା, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆପଣମାନଙ୍କ ଫେଭରେଟ୍ ଶୋରେ ଆମ ସାଙ୍ଗମାନଙ୍କର ମସ୍ତି। ଗୋଟେ ଜୋରଦାର ତାଳି ହେଇଯାଉ। 1, 2, ready, go। ଝିଅ କ'ଣ କରୁଥିଲା ଦେଖ, ମୁଁ ସିଏ ଦିଟା ମୁଁ ଗୋଟେ କାଢୁଛି। ଚାଲ ଗୋଟେ ଜୋରଦାର ତାଳି ହେଇଯାଉ। ତ ଏବେ ସମସ୍ତଙ୍କର ଫେଭରେଟ୍ ରାଉଣ୍ଡ ଡ୍ୟାନ୍ସ ରାଉଣ୍ଡ ରେଡି। ମ୍ୟାଡ଼ାମ ଜୀ, ତମେ ଚିକିଣି ମାଇନା, ହାଏ ତମକୁ ଦେଖିଲେ ଆମ ଦିଲଟା ଦିବାନା। ଓ ମ୍ୟାଡ଼ାମ ଜୀ, ତମେ ଚିକିଣି ମାଇନା, ହାଏ ତମକୁ ଦେଖିଲେ ଆମ ଦିଲଟା ଦିବାନା। ତମର ସ୍ଲୋ ମୋସନ ଚାଲିଟା ସତେ ଲଟଣି ପାର ଲାଗୁଛି, ହେଙ୍ଗ ଓଭର ରହିଛି ବୋଲେ ଲାଇଫ ସାରା। ତମ ଲଭର ଥାର୍ଡ ପ୍ୟାକ ହଲେଇ ଦିଏ ଠୁ ମାଛ tirang tirang obbi touch touch tirang tirang obbi touch touch tirang tirang obbi tirang tirang obbi tirang tirang obbi touch touch ତିଖା ତିଖା ଦେଖିଲେ ହେଲା ଗୁଚି ସତେ ଚାଖଣା ଚୋଖା ଚଖଣା ଚୋଖା ଚାଖଣା ଚୋଖା ଟାଇ ଟାଇ ଫିଗର ତମ ଲାଗୁଛି ହାଏ ବାର୍ବିଡଲ ସାକା ଲକା ସାକା ଲକା ସାକା ଲକା। ଓ ମ୍ୟାଡ଼ାମ ଜୀ, ଟିଟୋ ଲାଗୁଛ କରିନା, ଆରେ ତମରି ପାଇଁକି ଆମ ମନଟା କମିନା। ତମର ମଲ୍ଟି କଲର ଚୁକିଟା ସତେ ମାର୍କେଟ ନେଲା, ଚେହେରା ଏଲ୍ଇଡି ପରି କେବେଠୁ ଏତେ ଲାଇଟ ଦେଲା। ତମ ଲଭର ଫାଷ୍ଟ ପଞ୍ଚ ପିକଅପ ଦିଏ ଠୁ ମଚ tirang tirang obbi touch touch tirang tirang obbi touch touch
ନମସ୍କାର ଭଲ ଅଛନ୍ତି ଆଉ ତମେ ତାଙ୍କେ ନେଇକି ଆଇଲନି ତମେ ଏକୁଟିଆ କେମିତି ଯାଇଛ କହୁଛନ୍ତି ଭଲ ଲାଗନି ନା ପୁରୁଣା ଲୋକ ହେଇଗଲେଣି ଏତେ ବର୍ଷ ଆଉ କିଏ ଗୋଟିଏ ଲୋକକୁ ଦେଖିବ ନାଇଁ ଏବେ ପିଲା ଛୁଆ ହେଇଗଲା ପରେ ଭାଇ ପିଲା ଛୁଆ ଆଗ ସତେ କି ନାଇଁ ତାପରେ ଗିରସ୍ତ ଆଉ ମା ତମ ନାଁ କଣ ମୋ ନାଁ ସୌଦାମିନୀ ପ୍ରଧାନ ଏଇ ଯୋଉ ଏତେ ବଡ ଗ୍ରୁପ କରିଛନ୍ତି କେତେ ବର୍ଷ ହେଲାଣି ଆମର 15-16 ବର୍ଷ ଖଣ୍ଡା ସତେ ମତେ ବି ତମ ଗ୍ରୁପରେ ରଖିଦିଅ ରହୁନାହାନ୍ତି ଆପଣ ଇଏ ପ୍ରୋଗ୍ରାମ ଛାଡ଼ିକି ଆମ ଗ୍ରୁପରେ ରହିବେ ହଁ ରହିବି ଆଉ ଯେତେବେଳେ ସବୁ ତମକୁ ଯିଏ ହଇରାଣ କରିବ ତାକୁ ପୁରା ନାଲିଆ କୋଉଠି ଦେଖିଦେବି ଆଚ୍ଛା ଏତେ ବର୍ଷ ହେଲାଣି ବିବାହ କଲେଣି କେବେ ତାଙ୍କ ସହିତ ଝଗଡ଼ା ଲାଗିନି ଝଗଡ଼ା କାହିଁ ଲାଗିବ ଯେ କେବେ ଲାଗିନି ତମେ କେବେ ରାଗନି ମୁଁ ରାଗିଯିବି ସେଇନା ପରେ ସେଇନା ପରେ ନର୍ମାଲ ଆଚ୍ଛା ତମ ବର ଫୁଲେ ନା ତମେ ଫୁଲେ ଆମେ ସବୁ ନର୍ମାଲ ନୁହେଁ ଭଲ କି ନୁହେଁ ମୁଣ୍ଡ ବୋଇଲେ ତମେ ସାଇଲେଣ୍ଟ ସାଇଲେଣ୍ଟ ମୁଡ୍ ନୋ ଭାଇବ୍ରେସନ୍ ନୋ ରିଙ୍ଗଟୋନ୍ ଗୋଟେ ଜୋରଦାର ତାଳି ହେଇଯାଉ ଆଚ୍ଛା ଭାଉଜ କେଣ ତମ ନା ଏଇ ଯୋଉ ଏଇ ଗୁରୁପୁରୁ ଏତେ ଗୋଡ଼ରେ ନିଜେ ଛିଡ଼ା ହେଇଛ ଟଙ୍କା ରୋଜଗାର କରୁଛ ଟଙ୍କା ନେଇ କାହାକୁ ଦିଅ ନା ନିଜେ ରଖ ନିଜେ ରଖ ତମ ଅଣ୍ଡାକୁ ଦିଅନି ନା କାହିଁ ତାଙ୍କର ସେ ରୋଜଗାର କରନ୍ତି ତମେ ତାଙ୍କେ ଘରେ ରହିଛ ତାଙ୍କ ପଇସା ଦେବାନି ତାଙ୍କ ଘରେ ରହିଲେ କଣ ହେଲା ତାଙ୍କ ଘରକୁ ହଁ ଆଉ କଣ ଘରୁ ହାଣ୍ଡି ଡେକ୍ଚି କଡ଼େଇ ନେଇକି ଆଇଛି ଏମିତି କହିଲେ କହିବନି ନାଇଁ ପ୍ରତ୍ୟେକ ଝିଅମାନେ ମାତ୍ର ତାଙ୍କ ଘର ଦ୍ୱାର ବାପା ମା ଇଭିନ୍ କି ଟାଇଟଲ ବି ଛାଡ଼ିକି ଆସନ୍ତି ଗୋଟେ ଅଜଣା ଘରକୁ ସେଇଟାକୁ ତା ନିଜ ଘର କରିକି ରୁହନ୍ତି ନିଜର ସବୁ ଏଫୋର୍ଟ ଦିଅନ୍ତି ଘରର ସବୁ କାମ କରନ୍ତି ଆଉ ରୋଜଗାର କଲେ ବରକୁ ଦିଅନ୍ତିନି ସୁନ୍ଦରୀ ମା ତମ ନାଁ କଣ ସୂର୍ଯ୍ୟକାନ୍ତି ବୈରିସନ ତମ ଅଣ୍ଡର କିଅଁ କରନ୍ତି ଅଣ୍ଡର ମେଡିକାଲ କାମ କରନ୍ତି ହେ ବାପା ତମ ଘର ନ ଚାକିରିଆ ଦେଖି ଦେଇ ପକେଇଲେ ଆରେ କୁଆଡେ ତମ ବିଭାଗରେ ତମେ କୁଆଡେ ଖୁବ କାନ୍ଦି ଥିଲ ଆଜି ଟିକେ କାନ୍ଦି ଶୁଣିଲ ରାଜା ଖୋଜୁଥିଲ ରାଜୁତି ପାଇଁ ହେ ବାପା ମୋର ଭାଗ୍ୟ ରାଜୁତି ନା ହେ ବାପା ରାଜୁତି ଖୋଜିଲେ ପାଇବ କାହିଁ ହେବ ଏ ବାପା ରାଜୁତି ଖୋଜୁଥିଲେ ବୋଇଲେ ତାର ଝିଅ ଯାଇକି ଅଣ୍ଡରା ଉପରେ ପୁରା ହେଲେ ହଁ କଣ ଅଣ୍ଡରା ହାତ ମୋଡ଼ ଲାଗିବ ବୋଉଲ ସତେ ଅଣ୍ଡରା ତମର ରାଗି ଶାନ୍ତ ତମେ ରାଗି ଇ ଫୁଲେଇ ରାଗି ହେଇଥିବେ ଯେତିକ ଯାକ ସୁନ୍ଦରୀ ସ୍ତ୍ରୀ ଦେଖିବ ସେତିକ ବେଶୀ ଫୁଲେଇ ସତ କୁହ ମୁଁ ବି ହେବି ଆରେ ଏବେ ସମୟ ହେଇଛି ମୋର ଆକା ବାକା ବୋଖାର ଟାଇମ୍ ମାତ୍ର ତା ପୂର୍ବରୁ ସେ ମା ଯୋଉ କହିଲେ କି ତାଙ୍କର ବାପା ଚାହୁଁଥିଲେ କି ତାଙ୍କର ଝିଅ ମାତ୍ର ରାଜୁତି କରିବ ସେ କ'ଣ କରିପାରିଲେନି ବେକାର ଗଡ଼ ଆଉ କିଏ ନେଇଗଲା ଏବେ ଦେଖିବା ଏଇ ମା ଆଉ ଯେ କ'ଣ କହୁଛନ୍ତି ଏକ ମାସେ ମାତା ସୂର୍ଯ୍ୟ ବନ୍ଦନୀ ଦୁଇ ମାସେ ମାତା ମାଗିଲେ ଗଙ୍ଗାକୁ ନନ୍ଦିନୀ ତିନି ମାସେ ମାତା ଅଜଣା ଶୁଣା ଚାରି ମାସେ ମାତା କେଲର ବାଣୀ ପାଞ୍ଚ ମାସେ ଗର୍ଭ କେ ଦେଲା ଆଣି ଛଅ ମାସେ ମାତା ଜାଣେ ଦୁନିଆ ସାତ ମାସେ ମାତା ସର ଲବଣୀ ଆଠ ମାସେ ଗର୍ଭ କେ ଦେଲା ଆଣି ନଅ ମାସା କେଲର ବାଣୀ ଦଶ ମାସେ ଗର୍ଭ କେ ଦେଲା ଆଣି ମୋ ମାତା ବସିଲେ ମଝି କଠାରେ ଶୁଳଣୀ ବସିଲା ଶୁଳ କୋଠିରେ ପିତା ପଚାରିଲେ କିସ ହୋଇଛି ନୁଳଣୀ ବୋଇଲା ନୁଳ ଅଙ୍ଗାର ମୋ ମାତା ବୋଲିଲେ କୋଳସଙ୍ଗୀ ଏଇଟା କ'ଣ ଥିଲା କାନ୍ଦଣା ଥିଲା ଏଇଟା କ'ଣ କାନ୍ଦି କାନ୍ଦି ଏଠି କହିବି ଆଉ ତମ ବାହାଘର ଚାଲ ଗୋଟେ ଜୋରଦାର ତାଳି ହେଇଯାଉ ଏବେ ସମୟ ଆକା ବାକା ପକାର ଶ୍ୟାମ କଣ ଶ୍ୟାମ ସାପ ସାପ କହିଲେଣି ଏବେ ଯଦି ଭୁଲ କହିବ ତମକୁ ଡ୍ୟାନ୍ସ କରିବାକୁ ପଡିବ କୋ ଶ୍ୟାମ ସାପ ଏମିତି କର ଏମିତି ଗୋଟେ ଅଣ୍ଟାରେ ହାତ ଦିଅ ଭୁଲ କଲେ ଏମିତି କରିବାକୁ ପଡିବ ଚାଲ ଏବେ କହିବ ସର୍ବଗୁଣ ସର୍ବକୁଶ ହଁ ବା ମୁଣ୍ଡରେ ହାତ ଦିଅ ଅଣ୍ଟାରେ ହାତ ଦିଅ ଅଣ୍ଟାରେ ଢାକା ଚିକା ଢାକା ଚିକା ଗୁଣ ଗ୍ରାମ ଗୁଣ ଗ୍ରାମ ବାସ୍ ଦେଇ ଅଣ୍ଡରା ଦେଇଦିଅ ଇଆ ଡିକା ଚିକା ବେଙ୍ଗୁଲି
ବେଙ୍ଗୁଲି ବେଙ୍ଗୁଲି ବା ବା ରେଡ଼ି ମତେ ନାଚିବା ପଡ଼ିବ ଏଇନେ। ଆଚ୍ଛା ସର୍ପଦୋଷ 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 ସର୍ପତୁଷ ସର୍ପଦୋଷ ସର୍ପତୁଷ ବଡି ଅଣ୍ଟା ଦିଅ ତିନି ଥର ଭୁଲ କଲା ୱାନ୍ ଟୁ ଥ୍ରୀ ଷ୍ଟାର୍ଟ ୟା ଢିଙ୍କା ଚିକା ୟା ୟା ଢିଙ୍କା ଚିକା ଘୁଷୁରୀ ସୁକୁଟି ଆଉ ଥରେ ଘୁଷୁରୀ ସୁକୁଟି ଆଉ ଥରେ ଭୁଲ କରିଦିଅ ଖାଲି ସୁକୁଟି ନୁହଁ ଘୁଷୁରୀ ଏ ଠାରୁ ଜାଣିପାରୁନି ଘୁଷୁରୀ ଘୁଷୁରୀ ମୃଗ ନୟନୀ ବୁଝେଇ ଦିଅ ଟିକେ ମୃଗ ନୟନୀ କ'ଣ କୋଳରେ ଛିଡ଼ା ହେଇଯିବ ନା କ'ଣ ମୃଗ ନୟନୀ ନାଇଁ ନାଇଁ ହାତରେ ଆକ୍ସନ୍ କର ଆକ୍ସନ୍ ଆଡ ଆଡ ଆକ୍ସନ୍ କାଢ ମୃଗ ନୟନୀ କୁଆଡ଼େ ମୃଗ ନୟନୀ ମୃଗ ନୟନୀ ମୁଖ ନୟନୀ ଆଉ ଥରେ ଭୁଲ କରେ ମୃଗ ନୟନୀ ମୁଖ ନୟନୀ ବଢିଆ ଅଣ୍ଟରା ଦିଅ ମୁଣ୍ଡରା ଦିଅ ୟା ୟା ଢିଙ୍କ ଚିକ ୟା ଗୋଟିଏ ଆମେ ଢିଙ୍କ ହେଇପାରୁନୁ ଲାଷ୍ଟ ଲାଷ୍ଟ ଶୁଗୁନି ବ୍ରହ୍ମ ରାକ୍ଷସ ବ୍ରହ୍ମ ବ୍ରହ୍ମ ରାକ୍ଷସ ବ୍ରହ୍ମ ରାକ୍ଷସ ବ୍ରହ୍ମ ଆକାଶ ରାକ୍ଷସ ବ୍ରହ୍ମ ରାକ୍ଷସ ଆକାଶ ରାକ୍ଷସ ରାକ୍ଷସ ବ୍ରହ୍ମ ରାକ୍ଷସ ଆଜ୍ଞା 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 ଏଇଟା ଯଦି ତମେ ନ କହିପାରିଲ ତାହେଲେ କଣ୍ଟିନ୍ୟୁ ଅଧଘଣ୍ଟେ ନାଚିବ ନାଚ ବସନ୍ତି କରିଦେବି କହିବ ଶୁକୁଆ ବାଲି ଶୁଆ ପାଟି ଶୁକୁଆ ବାଲି ଗୋଟିଏ ନାନୀ ଯିଏ ସବୁ ପ୍ରଶ୍ନର ଭୁଲ ଉତ୍ତର ଦେଇଛନ୍ତି ଗୋଟେ ଜୋରଦାର ତାଳି ହେଇଯାଉ ବାକି ବଢିଆ ଖେଳୁଥିଲ ମତେ ମଜା ଆସୁଥିଲା ଆଉ ସମସ୍ତେ ବି ତମକୁ ମଜା ପାଉଥିବେ ତମର ଗେମ୍ରେ ଏବେ ସାମ୍ନାକୁ ଦେଖି କହିଦିଅ ମଜା ଆସିଗଲା ହେଲେ ଏବେଠୁ ମୋତେ ଏଇଠି ଛାଡ଼ିକି ଯିବାକୁ ବିଲକୁଲ ଇଚ୍ଛା ହେଉନି ହେଲେ କ'ଣ କରିବି ମୋତେ ଯିବାକୁ ପଡ଼ିବ ଦେଖନ୍ତୁ ଟାଇମ୍ ଆସେ ଆଉ ଯାଏ ମୁଁ ବି ଆସିବି ଆଉ ଯିବି କିନ୍ତୁ ଆସିବି ତ ନିଶ୍ଚୟ ପୁଣି ଗୋଟେ ଫ୍ରେଶ୍ ୱାଲା ଏପିସୋଡ଼କୁ ନେଇକି ସେପର୍ଯ୍ୟନ୍ତ ନିଜେ ହସନ୍ତୁ ଅନ୍ୟକୁ ହସନ୍ତୁ ସମସ୍ତଙ୍କ ହସର କାରଣ ବନନ୍ତୁ ହସି ଲାଗେ ବିଲକୁଲ ଟ୍ୟାକ୍ସ ପଡ଼ିନି ରହିଲି ନମସ୍କାର।